ଭାରତୀୟ ସମ୍ବିଧାନର ଜନକ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 136ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଭାରତ ରତ୍ନ ବି.ଆର୍. ଆମ୍ବେଦକରଙ୍କର 136ତମ ଜୟନ୍ତୀ ଉତ୍ସବ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଭାରତ ରତ୍ନ ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ଯେଉଁ ପାଳନ କଲୁ, ଆଜି ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଥିଲେ, ଏତଦ୍ ବ୍ୟତୀତ ବୁଦ୍ଧିଜୀବୀମାନେ ଥିଲେ, ସଂସ୍କୃତି ପ୍ରେମୀମାନେ ଥିଲେ। ପିଲାମାନଙ୍କୁ ଆମେ ଗୋଟେ କଥା କହିଛୁ ଯେ କିଏ କେଉଁଠୁ ତା'ର ଜୀବନ ଆରମ୍ଭ କରେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିଏ କେଉଁଠି ପହଞ୍ଚି ପାରେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ବି.ଆର୍. ଆମ୍ବେଦକର କେତେ ସଂଘର୍ଷମୟ ତାଙ୍କ ଜୀବନ ଥିଲା ଏବଂ ସିଏ ତାଙ୍କ ଜୀବନ କେଉଁଠୁ ଆରମ୍ଭ କରିଥିଲେ ଏବଂ କେଉଁଠି ଯାଇ ପହଞ୍ଚିଲେ। ଏବଂ ସେଭଳି ବ୍ୟକ୍ତିତ୍ୱ ହେବାକୁ ହେଲେ ତୁମମାନଙ୍କ ଭିତରେ ସେତିକି ସାହସ, ସେତିକି ତ୍ୟାଗ, ସେତିକି ସହନଶୀଳତା ମଧ୍ୟ ରହିବା ଦରକାର। ଏବଂ କୁହାଯାଏ ଯେ ଯେଉଁ ଲୋକଟି ବେଶୀ ସହେ, ସିଏ ହିଁ ସବୁଠାରୁ ଉଚ୍ଚ ସୋପାନକୁ ପହଞ୍ଚିପାରେ। ଇଂରାଜୀରେ କହିଲେ ଯେ "Patience may be a bitter tree, but it always bears sweet fruits." ତେଣୁ ମୁଁ ଆଶା କରିବି ଆଗାମୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବି.ଆର୍. ଆମ୍ବେଦକରଙ୍କର ଜୀବନୀରୁ ଅନେକ କଥା ଶିଖିବେ। ଜିଲ୍ଲା ସଂସ୍କୃତି ଭବନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଆପଣମାନେ ଜାଣିଥିବେ, ଡକ୍ଟର ବାବା ସାହେବ ଆମ୍ବେଦକର ଥିଲେ ଯେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଭାରତବର୍ଷର ଗୋଟେ ଉଜ୍ଜଳ ଜ୍ୟୋତି, ବିଶ୍ୱର ଶ୍ରେଷ୍ଠ ଜ୍ଞାନୀ। ସେପରି ଜଣେ ମହାମାନବଙ୍କର ଜୟନ୍ତୀ ଉତ୍ସବରେ ପାଳନ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି। ଆପଣମାନେ ଜାଣିଥିବେ, ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ଆଜି ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଏବଂ ଯେଉଁ ସମ୍ବିଧାନ ବଳରେ ଆଜି ଭାରତବର୍ଷର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ଆଜି ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ପାଇପାରୁଛନ୍ତି। ଆଜି ସମ୍ବିଧାନ ବଳରେ ଆଜି ସମାଜ, ଭାରତବର୍ଷର ଗୋଟେ ସ୍ଥିରତା ସୃଷ୍ଟି ହୋଇଛି। ସେହିପରି ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପବିତ୍ର ଜନ୍ମ ଦିବସରେ ଡିଭିଏଫ୍ ଫାଉଣ୍ଡେସନ ସାଲେପାଲିର ସଭାପତି ପାଣ୍ଡବ ଚରଣ କୁମ୍ଭାରଙ୍କ ସଭାପତିତ୍ୱରେ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଆକାଶ ସାଗରଙ୍କ ନେତୃତ୍ୱରେ ଅଗଣିତ ଆମ୍ବେଦକର ପ୍ରେମୀମାନେ ଫାଉଣ୍ଡେସନଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଗୌତମ ବୁଦ୍ଧଙ୍କୁ ପ୍ରାର୍ଥନା କରି ଏକ ବିଶାଳ ପଦଯାତ୍ରା କରିଥିଲେ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଆମ୍ବେଦକରଙ୍କ ଶହ ଶହ ପ୍ରେମୀ ସାମିଲ ଥିଲେ। ବଲାଙ୍ଗୀର ମ୍ୟୁନିସିପାଲିଟି ସ୍ଥିତ ସାଲେପାଲିରେ ଅବସ୍ଥାପିତ ଆମର ବି.ଆର୍. ଆମ୍ବେଦକର ଫାଉଣ୍ଡେସନ ସଂଗଠନର ସଭାପତି। ଆଜି ବି.ଆର୍. ଆମ୍ବେଦକର ଆମର ଦଳିତ ଜାତି, ଅନୁସୂଚିତ ଜନଜାତି, ମହିଳା, ଓବିସି ଏବଂ ମାଇନରିଟି ସବୁ ସମ୍ପ୍ରଦାୟକୁ ନେଇକରି ସେ ଆମର ସମାଜକୁ ଏକ ଦିଗ୍ଦର୍ଶନ ଦେବାକୁ ମାନେ ବସିଛନ୍ତି। ତାଙ୍କର ଜୀବନ ସାରା ଦିଗ୍ଦର୍ଶନ ଦେଇ ଦେଇକରି ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଗଲେ ସମାଜର ତ୍ରାଣ ପାଇଁ। ବାବା ସାହେବଙ୍କର ଏକମାତ୍ର ବାର୍ତ୍ତା ଥିଲା, ସମାଜରେ ଦଳିତ, ପଛୁଆ ବର୍ଗ, ନିଷ୍ପେଷିତ ଏବଂ ଯେଉଁମାନେ ନ୍ୟାୟ ପାଇବାରେ ପଛେ ରହିଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଉ ଏବଂ ସେମାନେ ସମାଜରେ ସମାନତା ଅଧିକାର ପାଆନ୍ତୁ। ଏହି ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି। ଏହି ଅଧିକାରକୁ ସାବ୍ୟସ୍ତ କରିବାକୁ ହେବ ଏବଂ ସମ୍ବିଧାନର ମୁତାବିକ ସମସ୍ତଙ୍କୁ ତାଙ୍କର ହକ୍ ମିଳିବ। ସେଇ ହକ୍ ପାଇଁ ଯଦି କିଛି ଦରକାର ପଡ଼େ, ତାହେଲେ ଲଢ଼େଇ କରିବାକୁ ହେବ ଏବଂ ନ୍ୟାୟ ପାଇଁ ଲଢ଼େଇ କରି ମର୍ଯ୍ୟାଦା ଏବଂ ହକ୍କୁ ଛଡ଼େଇ ଆଣିବାକୁ ପଡ଼ିବ। ଏଇଟା ତାଙ୍କର ମୂଳ ମନ୍ତ୍ର ଥିଲା। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।